ଉର୍ମିଲାର ପୁଅର ବାହାଘର ନତାଶା ସହିତ ହେଲା। ନତାଶା ଯୌତୁକରେ ସବୁ ଜିନିଷ ଆଣିଥାଏ ଯାହା ଆଗରୁ ଉର୍ମିଲାର ଘରେ ଥିଲା। ସେ ଜିନିଷ ସବୁ ଉର୍ମିଲା ବାପା ତାକୁ ଦେଇଥିଲେ। ଆରେ ନତାଶା, ତୁ ମୋ ଟିଭି କାହିଁ ହଟେଇଲୁ? କାହିଁ ହଟେଇଲି ମାନେ? ଇଏ ତ ତାଠାରୁ ବଡ଼ ନୂଆ ଟିଭି। ଉର୍ବଶୀ ରାଗି ଯାଇ ନତାଶାର ଟିଭି ପାଖରେ ନିଜ ପୁରୁଣା ଟିଭିଟାକୁ ଥୋଇଦେଲା। ଭାରି ଆସିଲା ଦେଖେଇବାକୁ ବଡ଼ ଆଉ ନୂଆ ଟିଭି। ତୋ ପରି ମୁଁ ବହୁତ ବୋହୂ ଦେଖିଛି ଯିଏ ନିଜ ବାପ ଘରୁ ଆଣିଥିବା ଜିନିଷକୁ ଦେଖେଇ ହୁଅନ୍ତି। ଏ ଭାବେ ନା କି ଆମେ ଭିକାରୀ। ଦେଖେ, ଆମ ପାଖରେ ବି ଟିଭି ଅଛି ହେଲା। ଓହୋ, ଯାହା କରୁଛ କର। ଘରକୁ ଅତିଥି ଯେତେବେଳେ ଆସିବେ ଆଉ ହସିବେ ଗୋଟେ ଜାଗାରେ ଦିଟା ଟିଭି। ହସିବାକୁ ଦେ, ଦୁନିଆ ବି ଦେଖୁ କି କେବଳ ତୁ ନୁହେଁ, ମୁଁ ବି ଯୌତୁକ ଆଣିଥିଲି। ଘରେ ଥିବା ଜିନିଷ ଗୁଡ଼ିକ କିଛି ଏମିତି ହିଁ ରହିଲା। ଡ୍ରଇଂ ରୁମ୍ରେ ଏକା ସାଥିରେ ଦୁଇଟା ସୋଫା ରହିଲା। ଗୋଟିଏ ଦାମିକିଆ ହେଲେ ଆଉ ଅନ୍ୟଟି କାଠର ପୁରୁଣା। ଏସବୁ ଦେଖି ନତାଶା ବହୁତ ଦୁଃଖୀ ହୋଇଯାଇଥିଲା। ଗୋଟେ ଟିଭିରେ ରାମାୟଣ ଚାଲିଲେ ତ ପାଖ ଟିଭିରେ ଗୀତ ଚାଲେ। କାହାକୁ କାହାର ଶବ୍ଦ ଶୁଣାଯାଏ ନାହିଁ। ଘରର ଅନ୍ୟ ଲୋକମାନେ ବି ଏଇ କଥାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଗୋଟେ ଦିନ ଉର୍ମିଲାର ଭଉଣୀ ଉର୍ବଶୀ ଘରକୁ ଆସିଥାଏ। ଘରର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥାଏ। କେଉଁଠି ପୁରୁଣା ଫ୍ରିଜ୍ ପାଖରେ ନୂଆ ଫ୍ରିଜ୍ ତ କେଉଁଠି କୁଲରର ଠିକ୍ ଉପରେ ଏସି। ଆରେ ଉର୍ମିଲା, ଇଏ ତୁ ଘରର କ'ଣ ହାଲ ବନେଇଛୁ? ବୋହୁରାଣୀ, ତୁ ତ ନୂଆ ଜମାନାର ଝିଅ, ହେଲେ ଘରକୁ ଏମିତି କବାଡ଼ି ବଜାର କରି କ'ଣ ରଖିଛ? ଏଇଟା କ'ଣ ତମ ନୂଆ ଫ୍ୟାସନ୍? ଆରେ ଦେଖ ନା ମାଉସୀ, ଶାଶୁମା ତାଙ୍କ ପୁରୁଣା ଜିନିଷ ବାହାରକୁ ବାହାର କରୁନାହାନ୍ତି। ସେ ଚାହୁଁଛନ୍ତି ଘରେ କେବଳ ତାଙ୍କ ଜିନିଷ ହିଁ ରହିବ। ଆରେ ଭଉଣୀ, ତୁ ଏ କଥାରେ କିଛି ନ କହିବାଟା ହିଁ ଭଲ। ମୁଁ ବହୁତ ବୋହୂମାନଙ୍କୁ ଦେଖିଛି ନିଜେ ଆଣିଥିବା ଜିନିଷକୁ ଶାଶୁକୁ ଦେଖେଇକି ଛୋଟ କରିବାକୁ ଚାହାନ୍ତି। ମୁଁ କାହିଁ ନିଜ ଆଗରେ ନିଜେ ଛୋଟ ହେବି? ମୋ ପାଖରେ ତ ସବୁ ଜିନିଷ ଅଛି। ଆଉ ଏମିତିରେ କ'ଣ ଗୋଟେ ଇଂରାଜୀରେ କହନ୍ତି, ହଁ, ଓଲ୍ଡ ଇଜ୍ ଗୋଲ୍ଡ। ନତାଶା ଏଇ କଥା ଶୁଣି ରାଗିଯାଇ ଜୋରରେ କହି ଉଠେ, ବା ଶାଶୁମା ବା, ଟିକେ ତମ ସୋଫାକୁ ଅନାଅ, କେମିତି ଦେଖାଯାଉଛି। କି କାଠର କାଟିକି କି ଖଣ୍ଡେ ଯୋଡ଼ି ଦେଇଛି। ଆଉ ମୋ ସୋଫାକୁ ଟିକେ ଦେଖ, କେମିତି ଲେଦରରେ ଚମକୁଛି ଆଉ ବସିବାକୁ କେତେ ନରମ ଲାଗୁଛି। ନତାଶା ଦେଖ, ମୋ ବାପା ଯାହା ଦେଇଛନ୍ତି ସେଇଟା ତାଙ୍କର ସନ୍ତକ। ସେ ବିଷୟରେ ଖବରଦାର ତୁ କିଛି କହନା। ତୁ ତୋ ଜିନିଷ ସବୁ ନେଇ ତୋ ରୁମ୍ରେ ରଖିଦେ। କାହିଁକି ମୁଁ କାହିଁ ମୋ ଜିନିଷ ମୋ ରୁମ୍ରେ ରଖିବି? ଆଉ ଯିଏ ସବୁ ମୋ ଶାଶୁ ଘରକୁ ଆସିବେ କହିବେ ଯେ ଓ କେତେ ଓଲ୍ଡ ଫ୍ୟାସନ୍ ଘର। ଦି ଜଣଙ୍କର ଯୁକ୍ତି ତର୍କରେ ମାଉସୀ ମୁଣ୍ଡରେ ହାତ ଦେଇ ଦିଅନ୍ତି। ତମେ ଦି ଜଣଙ୍କୁ ଯେତେବେଳେ ଦେଖିଲେ ଖାଲି ଝଗଡ଼ା କରୁଛ। ମୁଁ ଯାଉଛି ରୋଷେଇ ଘରକୁ ବାଦାମ ସରବତ ବନେଇବାକୁ। ଶୁଣ, ବାଦାମକୁ ଶିଳରେ ପେଶିବୁ, ଯୋଉଟା ମୋ ମା ଦେଇଥିଲେ। ମାଉସୀ, ତମକୁ ମୋ ରାଣ, ତମେ ମୋ ବାପା ଦେଇଥିବା ଗ୍ରାଇଣ୍ଡରରେ ହିଁ ବାଦାମ ପେଶିବ। ମାଉସୀ ପଳେଇ ଗଲେ ରୋଷେଇ ଘରକୁ। ହେଲେ ଡ୍ରଇଂ ରୁମ୍ରେ ଶାଶୁ ବୋହୂର ଝଗଡ଼ା ସେମିତି ଚାଲିଥାଏ। ତାପରେ ନତାଶା ଅତି ଜୋରରେ ରାଗିଯାଇ ତା ବାପା ଦେଇଥିବା ସୋଫା ଉପରେ କଚାଡ଼ି ହୋଇ ଜୋରରେ ବସି ପଡ଼େ। ସେତେବେଳେ ରଡ଼ କରି ଭାଙ୍ଗି ପଡ଼େ ସୋଫାଟି। ଓ ମାଇ ଗଡ୍, କ'ଣ ହେଲା? ସୋଫା କେମିତି ଭାଙ୍ଗିଗଲା? ବୋହୁ, ଏବେ ବୁଝିଲୁ ତ ଓଲ୍ଡ ଇଜ୍ ଗୋଲ୍ଡ କାହିଁକି କୁହାଯାଏ? ଭାଙ୍ଗିଗଲା ନା ତ ସୋଫା। ଠିକ୍ ସେତିକି ବେଳେ ରୋଷେଇ ଘରୁ ଜୋର କରି ଆବାଜ ଆସିଲା ଆଉ ମାଉସୀ କାଳି ବିଲେଇ ହେଇ ବାହାରକୁ ଆସିଲା। ନତାଶା, ତୁ ରାଣ ଦେଲୁ ବୋଲି ମୁଁ ବାଦାମ ଗ୍ରାଇଣ୍ଡରରେ ପେଶିବାକୁ ରେଡି କଲି, ଯେମିତି ମୁଁ ସୁଇଚ୍ ଅନ୍ କଲି ମୋର ଏମିତି ଅବସ୍ଥା ହେଇଗଲା। ଆହୁରି ଭରସା କର ଆଜିକାଲିର ଜିନିଷ ଉପରେ। ମୋ କଥା ମାନି ଯଦି ତୁ ମାଆର ଶିଳରେ ବାଦାମ ପେଶିଥାନ୍ତୁ ତ ତୋର ଏମିତି ଅବସ୍ଥା ହୋଇନଥାନ୍ତା, ଆଉ ସ୍ୱାଦିଷ୍ଟ ବି ଲାଗିଥାନ୍ତା। ଆରେ ନତାଶା, ଯଦି ସବୁ ଜିନିଷ ଆମ ଘରେ ଥିଲା ତ କ'ଣ ଦରକାର ଥିଲା ତୋ ବାପାଙ୍କୁ ଆଉ ଜିନିଷ ଦେବାକୁ? ଆରେ ବୋହୁ, ଆଜିକାଲି ଯୌତୁକ ସିଏ ମାଗନ୍ତି ଯାହାର ନିଜର କିଛି ଔକାତ ନଥାଏ। ତମେ ଠିକ୍ କହୁଛ ଶାଶୁମା। ମୋ ପାଇଁ ତ ସୌଭାଗ୍ୟର କଥା ଇଏ ଥିଲା କି ଆପଣମାନେ ମୋ ବାପାଙ୍କୁ କିଛି ଡିମାଣ୍ଡ କରିନଥିଲେ। ହେଲେ ମୁଁ ଆପଣଙ୍କୁ ବୁଝିପାରିଲିନି। ଏବେଠାରୁ ଘରକୁ ନୂଆ ଜିନିଷ ସେବେ ଆସିବ ଯେବେ ପୁରୁଣା ଜିନିଷ ଖରାପ ହେବ।